ଆଜିର ବିଷୟ ହେଉଛି ଦରଜା ଖୋଲିଦେବା। ଏଠାରେ ଲେଖକ ହେଉଛନ୍ତି ଡକ୍ଟର ନାରାୟଣ ସାହୁ। এই ନାଟକକୁ ମୋର କେତେଜଣ ସାଙ୍ଗ ନାଟକ ଆକାରରେ ଅଭିନୟ କରିବାକୁ ଯାଉଛନ୍ତି। ଜାତି, ଧର୍ମ, ବର୍ଣ୍ଣ, ବୟସ ନିର୍ବିଶେଷରେ ଶିକ୍ଷାକୁ ସାର୍ବଜନୀନ କରିବା କ୍ଷେତ୍ରରେ ବିରୋଧ କରୁଥିବା କେତେକ ପୁରାତନପନ୍ଥୀ ସଂକୀର୍ଣ୍ଣ ମନା ବ୍ୟକ୍ତିର ମାନସିକ ସଂସ୍କାର ଆଣିବା, ରକ୍ତଦାନ ଏକ ମହତ ଦାନ ଇତ୍ୟାଦି ସମ୍ପର୍କରେ ସଚେତନ ସୃଷ୍ଟି କରିବା ଏହି ଏକାଙ୍କିକାର ଉଦ୍ଦେଶ୍ୟ। ଛୁଟି ଥିଲା। ଶ୍ରେଣୀ ଗୃହରେ ବ୍ଲାକବୋର୍ଡ ଚକ୍ ରହିଥିଲା। ଗାନ୍ଧୀ ଏବଂ ଗୋପବନ୍ଧୁଙ୍କ ଫଟୋ କାନ୍ଥରେ ଟଙ୍ଗା ହୋଇଥିଲା। ଶିକ୍ଷକଙ୍କ ବସିବା ସ୍ଥାନରେ ଚେୟାର ଟେବୁଲ ପଡ଼ିଥିଲା। ପିଲାମାନଙ୍କ ବସିବା ପାଇଁ ଛୋଟ ଛୋଟ ଡେସ୍କ ଏବଂ ବେଞ୍ଚ ରହିଥିଲା। ସ୍କୁଲ ଘର ଭିତରେ ବସି ଆସିଥିଲେ ଦୁଇଟି ପିଲା। ପାଠ କ'ଣ ସେମାନେ ଜାଣିନାହାନ୍ତି। ପିଲାବେଳୁ କାମ କରି ପେଟ ପୋଷି ଜାଣିଛନ୍ତି। ଶ୍ରେଣୀ ଗୃହର ପରିବେଶ ଦେଖି ସେମାନେ ଆଶ୍ଚର୍ଯ୍ୟ ହେଉଥିଲେ। ସେଥିପାଇଁ ତ କହିଲି ତୁମେ ଛତାଟା ଛାଡ଼ିଗଲ। ଏଇଟା ହେଉଛି ସେଇ ଛତା। ହଉ ଠିକ୍ ଅଛି, ତୁମେ ଡର ନାହିଁ। କୁହ ତୁମ ଦୁଇ ଜଣଙ୍କ ନାଁ କ'ଣ? ମୁଁ ରହିଲି, ସିଏ ଫୁଲା। ତୁମେମାନେ କରୁଛ କ'ଣ? ଆମେ ପ୍ରଧାନ ବାବୁ ପଇସାପତିରେ କାମ କରୁଛୁ। ଏତେ କମ୍ ବୟସରେ? ଅଳ୍ପ ବୟସ କ'ଣ? ଆମର 18-19 ବର୍ଷ ହେଲାଣି। କାମ କରି କରି ଏମିତି ଦେଖାଯାଉଛୁ ଆଜ୍ଞା। ଯୋଉ ବୟସରେ ତୁମମାନଙ୍କୁ ଏବେ ସିଲଟ ଖଡ଼ି ଧରିକି ଲେଖିବା ଉଚିତ, ପଢ଼ିବା ଉଚିତ, ଯଦି ତୁମେ ସେଇ ବୟସରେ ପଥର ଆଉ ଇଟା ହାଣିବ ତାହେଲେ ଆମ ଦେଶର ଭବିଷ୍ୟତ କ'ଣ? ମାଷ୍ଟରବାବୁ, ପାଠ ପଢ଼ିବା କ'ଣ ନିହାତି ଦରକାର? ହଁ, ଯୋଉଭଳିଆ ଖାଇବା, ପିଇବା, ଶୋଇବା ଦରକାର ସେଇଭଳିଆ ପାଠଟା ହିଁ ଆମ ପାଠଟା ଆମ ଜୀବନ ପାଇଁ ବହୁତ ଦରକାର। ଆମେ ତ ପାଇଁ ପାଠ ପଢ଼ିନୁ, ଆମର ତ କିଛି ଅସୁବିଧା ହୋଇନି। ଆଚ୍ଛା କହିଲ, ଯଦି ତୁମମାନଙ୍କୁ ଗୋଟେ ଅନ୍ଧାର ଘରେ ଛାଡ଼ିଦେବି ଆଉ କହିବି ଯେବେ ମୁଁ ତାଳି ମାରିବି ସେତେବେଳେ ତୁମେମାନେ ଦୁଇଟି ଚକ୍ ନେଇକି ଆସିବ, ତୁମେମାନେ କ'ଣ ଆଣିପାରିବ? ନା। କାହିଁକି? କାରଣ ସେଟାରେ ଅନ୍ଧାରରେ କାଟିବ। ତାହେଲେ କ'ଣ ଦରକାର ହେବ? ଆଲୁଅ। ସେଇଭଳିଆ ପାଠ ହେଉଛି ଗୋଟେ ଏଭଳିଆ ଆଲୁଅ ଯାହା ତୁମକୁ ଅନ୍ଧାର ରାତିରେ ଚକ୍ ଆଣିବାରେ ସାହାଯ୍ୟ କରିବ। ଆଚ୍ଛା କହିଲ, ତୁମେମାନେ କେଉଁଠି କେଉଁଠି କାମ କରିଛ? ଏଇ ସ୍କୁଲରେ ଯେତିକି ସବୁ ଇଟା ଲାଗିଛି ସବୁ ଯାକ ଆମେ ବୁଝୁଛୁ। 5 ଜଣ ପିଲା। ପ୍ରଧାନ ବାବୁ ଆମକୁ 150 ଟଙ୍କା ଦେଇଥିଲେ। 5 ଦିନ 5 ରାତି ଲାଗିଥିଲା। 150 ଟଙ୍କା ଦିନ ରାଜି ହେଇଗଲ? ଆହୁରି 50 ଟଙ୍କା ପଡ଼ିଥିଲା। ରାତିରେ ସିନେମା ଦେଖିବାକୁ ମଧ୍ୟ ଯାଇଥିଲୁ। ମେରା ନାମ ଜଫର, କି ବଢ଼ିଆ ଗୀତ। ହୋଟେଲକୁ ମଧ୍ୟ ଯାଇଥିଲୁ। କୁକୁଡ଼ା ମାଂସ ଏବଂ ପରଟା ଖାଇଥିଲୁ। ଜଣକୁ 10 ସ୍ପଟ ପରଟା ଖାଇଥିଲୁ। ଏତିକି ନା ଆଉ କିଛି? ଆଉ କ'ଣ 150 ଟଙ୍କା କ'ଣ କମ୍ ହେଲାଣି? ସେଥିଲାଗି କହୁଛି ପାଠ ପଢ଼। ପ୍ରଧାନ ବାବୁ ଯୋଉ କଣ୍ଟ୍ରାକ୍ଟର ମାନଙ୍କୁ 2-3 ହଜାର ଟଙ୍କାରେ ଦେଇକି କାମ କରିଥାନ୍ତେ, ତୁମେମାନେ 150 ଟଙ୍କା କାମ କରିଦେଲ। ଏ ପାଠରୁ ଆମକୁ କ'ଣ ମିଳିବ? ନା ଖାଇବା ପାଇଁ ଖାଦ୍ୟ, ନା ପିନ୍ଧିବା ପାଇଁ ପୋଷାକ। ପେଟ ପୁରୁଛି ନ ପୁରୁ, ଆଖି ତ ଖୋଲିଯିବ।
बेसी समय नुहे खाली गोटे घंटा आसब बसब पढ़ी तुम मैंने डरुच कहीं पढ़ा पैसा देवाक पड़ो ना कौन कहते पिलार आज्ञा मास्टर बाबू मास्टर नुहे गुरुजी दिन सकाळ गाँ स्कूल शिक्षक बसी आगे बसी केते जन पिला सेमानक भितरे दुला रहीम आ सत्य बुला और रहीम खाली पैंट पिंधिले आउ किछि देहरे नथिला शिक्षक किछि गोटे चिंता करुथिले बसी आसिले गाँ प्रधान करे कौन आसे ओई आसे नहीं आ आसे होइयो मास्टरे एटी की पारा चले तोड़ा स्कूल ना खेला पड़िया कौन होइछि कुहतु कोन न होइछि को ए होछि विद्यालय ए होछि हम मां ता प्रति जे अन्याय करबो ताकू कदापि क्षमा दिया जी आपनको प्रति विद्यालय प्रति अन्याय के कला तुमे करछो जुग जुगर अनुष्ठान को अपवित्र कर दबो आपण कोन कहउचंती एहा विद्यालय एटी भद्रगढ़ पिला पाठ पढ़ंदी जाहाकू नै ताहाकू आनी तुमे एटी पाठ पढ़ेबो ଏହା ହେଉଛି ସରକାରୀ ବିଦ୍ୟାଳୟ ଏଠି ସମସ୍ତେ ପାଠ ପଢି ପାରିବେ ଧନୀ ଗରିବ ଉଚ୍ଚ ନିଚ ଏଠି ଜାତି ବର୍ଣ୍ଣ ଭେଦର ପ୍ରଶ୍ନ କୋଉଠି ଉଠୁଛି ए बाजा କଥା बंद कर स्कूल मु तयारी करछि ସେଥିପାଇଁ ସରକାର ଆପଣଙ୍କୁ ଟଙ୍କା ଦେଇଥିଲା ଆଉ ଯୋଉ କଣ୍ଟ୍ରାକ୍ଟର ମାନେ ଯଦି ଅଡି ବସିବେ ତାହେଲେ ପାଠ ପଢି ସବୁ ସେମାନଙ୍କର ତ ଆମ ଦେଶ ଗତି କେମିତି କରିବ फालतू କଥା बंद कर मो से सुनि पाठ पढ़े बेला नै काली सकाळ जे मो घरे मुंडला पिला समान पुरी पाठ पढ़बे